ମାନେ ସେଠି ଗଲେ କହିବି ତ ଫ୍ରେଣ୍ଡ ଆମେ ଏବେ ଯାଉଛେ ପଞ୍ଚଲିଙ୍ଗେଶ୍ୱର ଯୋଉଟାକି ଆମେ ଦେଖଉଛେ ଆପଣଙ୍କୁ ବାଟରେ ତ ଆମେ ଆଉ ଟିକେ ସମୟ ପରେ ଆମେ ପହଞ୍ଚିବୁ କାରଣ ସକାଳୁ ମୁଁ ବାହାରିଲା ବେଳେ ଭିଡିଓ ବନେଇ ନଥିଲି ଜମା ଏବେ ଆମେ ତିନି ଜଣ ଜମା ଆସିଛୁ ବାପୁନୁ ମୁଁ ଏଣ୍ଡ ବିକି ଆସିଛୁ ତ ଆଉ ଜଣେ ପିଲା ଆମର ଫ୍ରଡ୍ ହେଇଛି ଯୋଉଟାକି ସିଏ ଏବେ ବାହାରେ ଅଛି ଏଗାର ତାରିଖ ଆସିବ ତ ସେଇ ଟାଇମ୍ରେ ବହୁତ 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 ବ୍ଲଗ୍ ମିଳିବ ତ ବସ୍ ଏବେ ପଞ୍ଚଲିଙ୍ଗେଶ୍ୱର ଏନ୍ଜୟ କର ଓକେ ତ ଆମେ ପୁରା ପାଖାପାଖି ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର Hold me close till I get up. Time is barely on our side. I don't wanna waste what's left. The storms we chase are leading us. And love is all we'll ever trust. Yeah. No, I don't wanna waste what's left. ଟିକେଟ ବି ଏବେ କାଟିଦେଲୁ ବାଇକ୍ ଷ୍ଟାଣ୍ଡରେ ଟିକେଟ କାଟିଦେଲୁ ସ୍କୁଟିର ଏବେ ଆମେ ଯିବୁ ଡାଇରେକ୍ଟ ବୁଲିବାକୁ ତ ଚାଲନ୍ତୁ ଫାର୍ଷ୍ଟ ବୁଲିକି ଦେଖାଉଛି ଆପଣଙ୍କୁ ବାସ୍ ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର କଣ ବେଟା କହ ଆସ୍ତେ ଆସ୍ତେ ଚାଲୁଛୁ ପାହାଚ ଚଢିବାରେ ଭାରି କଷ୍ଟ ହେଇଯିବ ଅଭ୍ୟାସ ନାହିଁ ଭାଇ ଫାଇନାଲି ଆସିକି ପହଞ୍ଚିଗଲୁ ଏବେ ପୁଣି କଷ୍ଟ ଏ ତ ବସ୍ ସୁର୍ବାଦ ହେ ଆଗେ ଆଗେ ଦେଖ ହଉ ତ ଆଜ୍ଞା ସବୁ ଦେଖ ଟୋଟାଲ ଦର୍ଶନ କଲୁ ମୋ ୟୁଟ୍ୟୁବ ଫ୍ୟାମିଲିଙ୍କର ଯାହା ମନୋକାମନା ପୂରଣ ହବ ହେଇଯାଉ ହେ ମହାଦେବ ଜଲ୍ଦି ମୋ ୟୁଟ୍ୟୁବରେ ସବସ୍କ୍ରାଇବ ମାନେ ଚ୍ୟାନେଲରେ ବହୁତ ଗ୍ରୋ ହଉ ଆଉ ମୋ ସବସ୍କ୍ରାଇବର ମାନେ ଯାହା ଚାହାନ୍ତୁ ତାହା ବି କମ୍ପ୍ଲିଟ୍ ହଉ ଏତିକି ମୋର ମନସ୍କାମନା ପୂରଣ ହଉ ଓକେ ତ ବାସ୍ ଯିଏ ବି ଯାହା ମାଗିବାର ଅଛି ମାଗି ଦିଅନ୍ତୁ ଆପଣଙ୍କ ତରଫରୁ ମୁଁ ମାଗିଦେଉଛି ଯାହାର ମନୋକାମନା ସବୁ ପୂରଣ ହଉ ଓକେ ତ ଥ୍ୟାଙ୍କସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ବାସ୍ ଏବେ ଆମେ ଯାଇପାରୁନୁ ସେଠି କାରଣ ବହୁତ ଭିଡ଼ ଅଛି ତ ସେଥିପାଇଁ ଆମେ ଯାଇପାରୁନୁ ଓକେ ମୁଁ ବହୁତ ଜାଗା ବୁଲିକି ଯିବା ପାଇଁ ଅଛି ତ କାଲି ତ ମୋ ରିଟର୍ନ ଅଛି ତ ସେଥିପାଇଁ ବହୁତ ଜାଗା ଆମକୁ ବୁଲିକି ଯିବାର ଅଛି ତ ସେଥିପାଇଁ ବହୁତ ଜାଗା ଭିତରକୁ ଆମେ ଯାଇପାରୁନୁ ଏଇଠୁ ଦର୍ଶନ କରୁଛି ଓକେ ତ ବାଏ ଦେଖନ୍ତୁ କେମିତି ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଜି ନୀଳଗିରି ମନ୍ଦିର ଜଗନ୍ନାଥ ମନ୍ଦିରରେ ଯିବାର ଅଛି ବାଏ ସରିଲେ ଏବେ ଆମେ ଯାଉଛୁ ଘରକୁ ଘରକୁ ନ ନୀଳଗିରି ମନ୍ଦିର ଯାଉଛୁ ତ ଓହ୍ଲାଇବାର ପ୍ରୋବ୍ଲେମ୍ ଆମ ଘରୁ ବୁଲିକି ଆସିକି ଏବେ ଚାଲିଛୁ ଆମେ ନୀଳଗିରି ମନ୍ଦିର ଦେଖିପାରୁଥିବେ ଯାଉଛୁ ବାଟରେ ମନ୍ଦିରରୁ ଜୁହାର ହେଇକି ବହୁତ ଜୁହାର ହେଇକି ଏକା ଆସିସାରିଲୁଣି ତ ଆମେ ସରି ମୁଁ ଭିତରେ ଦେଖେଇ ନଥିଲି ଆକ୍ଚୁଆଲି ମୋବାଇଲରେ ବୁଲି ୟୁଟ୍ୟୁବ୍ ଦେଖିଥିଲି ସାଙ୍ଗଟା କଲ୍ କରିଥିଲା ତ ସେଥିପାଇଁ ଦେଖେଇ ପାରିଲୁନି ତ ଦର୍ଶନ ବି ପାଇଲୁନି ତ ହେଲା ନୀଳଗିରି ଆଗର ଯୋଉ ମନ୍ଦିର ଆଗର ଏରିଆ ଯିବାର ଅଛି ବି ପାହାଡକୁ ବି ଯିବାର ଅଛି ଦେଖିବା କଣ ହଉଛି ଟ୍ରାଏ ଓକେ ଏବେ ଆସିଛୁ ଟିକେ ବୁଲାବୁଲି କରିକି ଏବେ ଡାଇରେକ୍ଟ ଯିବୁ ଘରକୁ
ବହୁତ ଥକି ଗଲିଣି, ପାହାଡ଼ ବହୁତ ଚଢ଼ିକି ଆସୁଛୁ ତ ସେଥିପାଇଁ ବହୁତ ଥକି ଗଲିଣି। ଏଠି ଦେଖିପାରୁଥିବେ ପୁରା ପାହାଡ଼ ପାଖାପାଖି ଆମେ ଆସିକି ଫଟୋ ଉଠଉଛୁ। ଓକେ ଭାଇ ଯୋଉଟାକି ଦେଖିବ ତ ସରି ମୁଁ ଦେଖେଇ ସାରିଛି, ତ ବହୁତ ବଢିଆ ଦେଖାହଉଛି ୟାର, କ୍ୟା ଭ୍ୟୁ ୟାର। Close till I get up, time is barely on our side.